ଭାଇ ଭାଉଜ ତୁମେ ଦୁଇଜଣ ଏଠି ହୋଲି ଖେଳୁଛ, ସେପଟେ ଲେଟ୍ ହେଲାଣି, ଆଈ ଡାକୁଛନ୍ତି, ଚାଲନ୍ତୁ ଯିବା। ଠିକ୍ ଅଛି ନିଧି, ତୁ ଯା, ଆମେ ଯାଉଛୁ। ତୁମେମାନେ ମୋତେ ଏ ଘରରୁ ବାହାର କରିଦେଲ, ହେଲେ ସତ ମୋର ବିଶ୍ୱ କେହି ବି ବଞ୍ଚାଇ ପାରିବ ନାହିଁ। ଚିକି, ତୋର ପରିବାର ଶେଷ ହେବ ଏହି ନୂଆ ବର୍ଷରେ। ଆଜି କେହି ବି ଅଗସ୍ତ୍ୟ ପରିବାରକୁ ଅଟକାଇ ପାରିବେ ନାହିଁ। ଦେଖ ଚିକି, ତୋର ଏବେ କ'ଣ ଅବସ୍ଥା ହେଉଛି। ଏଇ ନିଶା ତୁମ ପରିବାର ପାଇଁ କ'ଣ କରିଛି। ଲୋକେ ଆଜି କାନ୍ଦି କାନ୍ଦି କହିବେ କ'ଣ କଲ ନିଶା। ମୋତେ ତୁମେ ଧୋକା ଦେଇକରି ମୋର ଭଲ ପାଇବା ବିଶ୍ୱାସକୁ ମୋର ସବୁ କିଛିକି ଜାଲିପୋଡ଼ି ନଷ୍ଟ କରିଦେଇଛ। ମୁଁ ତୁମର କୌଣସି ଜିନିଷ ଏଇ ଘରରେ ତୁମର ରଖିଦେବି ନାହିଁ। ମୁଁ କୌଣସି ଜିନିଷକୁ ଦେଖିବାକୁ ଚାହୁଁନାହିଁ। ରାମ ଆସି କହିବେ ତୁ ପାଗଳ ହୋଇଯାଇଛି ଆଜି। ଲକି, ତୁ ଟିକିଏ ରିଲାକ୍ସ ହୋଇଯା। ମୁଁ ରିଲାକ୍ସ ହୋଇପାରୁନାହିଁ ଭାଇ, ମୋତେ ବହୁତ କଷ୍ଟ ହେଉଛି। ମୁଁ ଏହି ସବୁ କିଛି ସହିପାରୁନାହିଁ। ଏଇ ଝିଅ ମୋର ବିଶ୍ୱାସ ଭଲ ପାଇବା ସହିତ ଖେଳିଲା। ଭାଇ ଲକି, ତୁ ଆହୁରି କାନ୍ଦ। ତୋର ନିଜ ଭିତରେ ଜିତିଥିବା କଷ୍ଟକୁ ସବୁ ବାହାର କରିଦେ। ତୁ ବହୁତ ଷ୍ଟ୍ରଙ୍ଗ ଫିଲ୍ ଲାଗିବ ତୋ ନିଜକୁ। ତୁ ବହୁତ ଷ୍ଟ୍ରଙ୍ଗ ହେବାକୁ। ଗୋଟିଏ ଭଲ ମଣିଷ ସହିତ ହିଁ ଏମିତି ହୁଏ। ଦେଖିବୁ ଆଗକୁ ସବୁ କିଛି ଭଲ ହୋଇଯିବ। ଚିକି ଆସି କହିବେ ତୁମେ ଦୁଇଜଣ କ'ଣ କରୁଛ? ମୋତେ ଆଈ ପଠାଇଛନ୍ତି ଘର ଦ୍ୱାର ସଫା କରିବା ପାଇଁ। କାଲି ନୂଆ ବର୍ଷ ହେବା ପାଇଁ, ସେଥିପାଇଁ ମୁଁ ଘର ଦ୍ୱାର ସଫା କରୁଛି। ତାପରେ ଲକି କହିବେ ଆଇ ଏମ୍ ସରି ଭାଉଜ। ତୁମେ ମୋତେ କେତେ ସାରା ସରି କହିବ। ଆଜିର ଏହି ଧୋକା ଖାଇ ନିଜକୁ ତୁମେ ଷ୍ଟ୍ରଙ୍ଗ କରିବାକୁ ହେବ। ଲକି, ତୁମର ଯେଉଁ ସରଳତା ଭଲ ପାଇବା ଗୁଣ ଅଛି ସେହି ସବୁ ସରି ନାହିଁ ଲକି, ସେହି ସବୁ ବଞ୍ଚିଛି। ଲକି, ମୁଁ କ'ଣ କହୁଛି ତୁମେ ଶୁଣିପାରୁଛ ତ? ତୁମେ ଯଦି ଏମିତି ଭାଙ୍ଗି ପଡ଼ିବ ଆମେ ହାରିଯିବୁ। ଜିତି କରିବି ମୁଁ। ଭାଇ ଭାଉଜ, ମୋରି ପାଇଁ ଏସବୁ ଘର ଦ୍ୱାର ଭାଙ୍ଗି ଯାଇଛି। ଥ୍ୟାଙ୍କ ୟୁ ଭାଇ ଭାଉଜ। ତୁମେ ଏସବୁ ଭୁଲିଯାଅ ଲକି। ଏସବୁ ନୂଆ ବର୍ଷରେ ନୂଆ ସଂସାର ଆମେ ଗଢ଼ିବା। ତୁମେ ଜମା ବି ଚିନ୍ତା କର ନାହିଁ ଲକି। ନିଶାକୁ ତାହାରି ଜାଗା ତାକୁ ମିଳିଯାଇଛି। ସେ ଚାହିଁଲେ ବି ଏଠିକୁ ଆସିପାରିବ ନାହିଁ। ତୁମେ ଜମାରୁ ବି ଚିନ୍ତା କର ନାହିଁ। ତୁମମାନଙ୍କ ସାଥିରେ ଆମେମାନେ ଅଛୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ କରି ନିହାତି ଜଣାଇବେ।